ସମସ୍ତେ ବାଥରୁମ ଭିତରକୁ ଆସନ୍ତୁ କଣ କଣ କରି ସେଟା ବି ଛାଡିବେ ତାହେଲେ ମୁଁ କିଏ ମୋ ନା କିଏ ମୋ ନା କଣ ଆପଣ ୟାର କାହିଁ ମାରିବି ମର୍ଡର ନା କଣ ମୁଁ ଅଭିଯୋଗ ଦେଇନି ନା ନାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରିଥିଲେ ଟର୍ଚର କରିଥିଲେ ମଜା ନା ଆପଣଙ୍କ ନାଁରେ allegation ମିଛ ଆଜ୍ଞା ଯୋଉ ଧର୍ମ ଚେଞ୍ଜ କରିବା କଥା ସେ ବାପୁଜୀ ନେଇନାହାନ୍ତି ଆମ ସବୁ ଧର୍ମକୁ ଭଲ ପାଉ ମୋର ଭଜନ ଆପଣ ଶୁଣିଲେ ଆଜ୍ଞା ମୁଁ ସବୁ ଗାଇଲି ନା ନାଇଁ ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ ବୋଲି ବିଲକୁଲ ନାହିଁ କାହିଁକି ପ୍ରେସର କରିବି କାହିଁକି ପ୍ରେସର କରିବି ଆପଣ 10 ଲକ୍ଷ ଟଙ୍କା ଥରେ 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି କିଏ ଆଜ୍ଞା ମୁଁ କିଏ ଆପଣ କୁହନ୍ତୁ କି ମୋ ନା କିଏ ମୋ ନା କଣ କହୁନାହାନ୍ତି ଆପଣ ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ବହୁତ ଖୁସିରେ ଅଛି 10 ଲକ୍ଷ କଣ କରିବୁ ଆଜ୍ଞା ଆପଣ ଟଙ୍କା ମାଗିନାହାନ୍ତି ସବୁ ବିଲକୁଲ ଆଜ୍ଞା ଆରେ ୟାର କାହିଁ ମାରିବି ମର୍ଡର ନା କଣ ଦିନର ଡିସିଜନ ମୁଁ ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ ଆପଣ 2 ଦିନ ସେମାନେ ମୋର ପର୍ସନାଲ ମ୍ୟାଟର ଏଟା ଆପଣ ଏଟାକୁ ପୁରା ଚାରିଆଡେ ଫେଲେଇବେ ତାହେଲେ ଗୋଟେ କାମ କରନ୍ତୁ ଆପଣ ସମସ୍ତେ ବାଥରୁମ ଭିତରକୁ ଆସନ୍ତୁ କଣ କଣ କରି ସେଟା ବି ଛାଡିବେ ତାହେଲେ ପାରିବାରିକ ଜିନିଷ ଆପଣଙ୍କର ଥାନା ଯେତେବେଳେ ମୁଁ ତ କରିନି ଆପଣଙ୍କ ନାଁରେ ଆଲିଗେସନ ଆସିଲା ଆପଣଙ୍କ ନାଁରେ ଆଲିଗେସନ ଆସିଲା ମିଛ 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 ସରିଲା ତ ସବୁ କଥା ମିଛ